ନମସ୍କାର, ମୁଁ ସୁକୁମାର ଦାସ। ମୋ କବିତା ଶୀର୍ଷକ ନଈପରି ଝିଅଟିଏ। ସାବନା ରଙ୍ଗର ଝିଅଟିଏ, ସାବୁନା ରଙ୍ଗର ଝିଅଟିଏ ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ରାସ୍ତାରେ ଧୀରେ ଧୀରେ ଯାଉଥିଲା ବେଳେ ଗଛର ପତ୍ର ସବୁ ଫୁଲ ପରି ଝରି ପଡ଼େ ମସ୍ତକେ ତାହାର। ନରମ କଥା, ସରମ ହସ, ଲାଜ ଲାଜ ଆଭିଜାତ୍ୟ ଭିତରେ ଛଳ ଛଳ ଝରଣା ପରି ବୋହି ଚାଲେ ଅନନ୍ତ ସ୍ୱପ୍ନର ସୌଦାଗରର ଡୋରି। ଅତ୍ୟନ୍ତ ମନ୍ତ୍ରମୁଗ୍ଧ ଆଚରଣ ନଈପରି ବୋହି ଚାଲେ ସମୁଦ୍ର ଜୁଆରେ। ମନ୍ତ୍ରସିଦ୍ଧ ଦିବ୍ୟ ଚେତନାର ଚୌହଦୀରେ ହସୁଥାଏ ବିଧାତାର ନମ୍ର ନିବେଦନ। ମଳୟ ପବନ ତା ଦେହରେ ବୋଳିଦିଏ ବାସ୍ନାମୟ ସୁଗନ୍ଧିତ ବିଭୋର ସ୍ୱପ୍ନ, ଯାହା ଜୀବଜଗତକୁ ଆପଣାର କରେ। କର୍ତ୍ତବ୍ୟର ବେଳାଭୂମି ଅତ୍ୟନ୍ତ ଉର୍ବର, ତାକୁ ମହାବାତ୍ୟା ସୁନାମି ଝଡ଼ଝଞ୍ଜ ନଷ୍ଟ କରିପାରେ ନା ଚିରକାଳ। ସେହି ନଈପରି ଝିଅଟିଏ ଆସନ୍ତା କାଲି ପାଇଁ ସମସ୍ତଙ୍କୁ ରାସ୍ତା ଦେଖାଏ ମନୁଷ୍ୟତ୍ୱର। ସେହି ନଈପରି ଝିଅଟିଏ ଆସନ୍ତା କାଲି ପାଇଁ ସମସ୍ତଙ୍କୁ ରାସ୍ତା ଦେଖାଏ ମନୁଷ୍ୟତ୍ୱର। ତାର ପ୍ରତିଟି ସମ୍ବୋଧନ ଭିତରୁ ଝରି ପଡ଼ୁଥାଏ ମମତାର ମୋତି। ସେହି ଝିଅଟିଏ ବୋହି ଚାଲେ ପ୍ରତିଟି ମଣିଷର ସ୍ୱପ୍ନ ରାଜ୍ୟରେ। ଆୟୁଷ ବାଣ୍ଟି ଚାଲିଥାଏ ସମାଜର ସୁଖରେ ଦୁଃଖରେ, ସୁଖରେ ଦୁଃଖରେ। ନଈପରି ଝିଅମାନଙ୍କ ପାଇଁ କବିଟିଏ ଜନ୍ମ ନିଏ। ନଈପରି ଝିଅମାନଙ୍କ ପାଇଁ କବିଟିଏ ଜନ୍ମ ନିଏ, ଲେଖିବାକୁ କବିତାର ବସୁନ୍ଧରା। ରୋଗମୁକ୍ତ ହେବ ବିଶ୍ୱ, ସଭ୍ୟତା ସୂର୍ଯ୍ୟ ପରି ଝଟକିବ, ଆଦର୍ଶ ତାର ଓଙ୍କାର ଧ୍ୱନିରେ ମହକିବ। କବିଟିଏ ଛଳନାର ଯୌଘର ପୋଡ଼ି ଦେଇ ନିଜ ରକ୍ତକୁ ନେଇ ନଈପରି ଝିଅର ପାଦରେ ଅଳତା ବୁଲିବ। ଧନ୍ୟ ହେଉ ସାର୍ଥକ ଜୀବନ ମୋର, ଆସନ୍ତା କାଲିର ସବୁଜ ବନାନୀ, ସବୁଜ ସକାଳ, ସବୁଜ ସକାଳ। ଜୁହାର ସମସ୍ତଙ୍କୁ ନଈପରି ଝିଅ ପରି ଗେହ୍ଲ କର, ଆଦର କର, ସମ୍ମାନ କର, ସମ୍ବୋଧନ କର। ଆସନ୍ତା କାଲି ପାଇଁ ସବୁଜ ବିଶ୍ୱକୁ ପ୍ରଣାମ କର, ପ୍ରଣାମ କର।